ଦେଇଥିଲେ ନିଶ୍ଚୟ ପାଇ ନ ଦେଇଥିଲେ ପଡିଆ ଭୂଇଁରେ ଗୋଧନ ଚରେଇ ବାବା ତୋର ନାଁଟି ହେଲା ଗୋଟେ କୋଳଥିଆ ନାଗ। ଆଉ ଗୋଟିଏ ନାଗ ମୁଁ ଆପଣଙ୍କୁ ଦେଖେଇବି ଚମ୍ପା ନାଗ। ଆଉ ଗୋଟିଏ ନାଗ ଦେଖିବ ତାର ନାଁଟି ହଉଛି ବସନ୍ତ ନାଗ। ଏଇ ସର୍ପଟି ଦେଖ ଆଉ ଏଇ ସର୍ପ ଗୁଡ଼ିକର ଉପଲକ୍ଷରେ ମୋ ବାବୁମାନେ ମା ମାନେ ପୁଅ ଝିଅ ମାନେ ଆପଣମାନେ ବିରକ୍ତ ନ ହୋଇ ଯଦି କର୍ଣ୍ଣପାତ କରି ଆଜି ଶୁଣିବା ପାଇଁ ଆଉ ଆପଣମାନେ ଦେଖିବା ପାଇଁ ଶିଖିବା ପାଇଁ ଚାହିଁବ ଏଇ ସର୍ପଗୁଡି ଦେଖ। ଆଉ ଯେକୌଣସି ମୁଁ ଗାଁ ଗହଳିଆ ପ୍ରତ୍ୟେକ ହାଟ ବଜାର ବଡ଼ ବଡ଼ ଅନୁଷ୍ଠାନ ଜାଗାରେ ଆଜି ଆପଣମାନଙ୍କୁ ସାପର ମୁଁ ଖେଳ ଦେଖାଏ। ସାପ ଉପଲକ୍ଷରେ ଗଛ 3 ଖଣ୍ଡର ନାଁ କହିଦେଉଛି। ଆଜ୍ଞାମାନେ ମନେ ରଖ ଗଛ 3ଟା ଆଣିଲେ ଆପଣମାନେ କଦାପି ସାପ ଧରିବନି, ଗୁଣିଆ ହେବନି, ଗୁଣମନ୍ତ୍ର ଶିଖିବନି। କିନ୍ତୁ ଗଛ 3ଟା ଆଣି ଯଦି ଆପଣଙ୍କ ନିଜ ପାଖରେ ରଖିବ ଗଛ 3ଟା 5ଟି କାର୍ଯ୍ୟ ପାଇବ। କିନ୍ତୁ ଗଛ 3ଟି ଆଣିବା ପାଇଁ ଗଲେ ମୋ ଆଜ୍ଞାମାନେ ମନେ ରଖ ଅନ୍ୟ ଦିନରେ ଆଣିବନି। ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣମୀ ଦିନରେ ଗଛ ମୂଳେ ନଡ଼ିଆ 3ଟା ଭାଙ୍ଗି ନଡ଼ିଆ ପାଣି ପଶେ ନେଇ ଗଛ ମୂଳେ ଦେବ। କଦଳୀ 3ଟି ଚୋପା ଛଡେଇ ଗଛ ମୂଳେ ଭୋଗ ଦେବ। 3 ଆଞ୍ଜୁଳା ଗାଈ କ୍ଷୀର ଗଛ ମୂଳେ ଦେବ। 3ଟା ଧୂପ ଜାଳିବ। ନାଗ ଦେବତା ନାଗ ଦେବତା ନାଗ ଦେବତା ବାବାଙ୍କୁ ସ୍ମରଣ କରି ବସାଣିରେ ଥିବ ଛୋଟ ଗଛ ସେଥିରେ ଫୁଲ ଧରିନି ଫଳ ଫଳିନି ତାକୁ କହନ୍ତି ଅଫଳନ୍ତି ଗଛ। ସେଇ 3ଟା ଚେର ଆଣି ଆପଣମାନେ କାଟି ତାକେ ଗୁଣ୍ଡ କରି ଯଦି ନିଜ ଗାମୁଛା କାନିରେ ବାନ୍ଧବା ଗୋଟେ କାଗଜରେ ପୁଡ଼ିଆ ବାନ୍ଧି ନିଜ ପାଖରେ ଯଦି ଆପଣମାନେ ରଖିବେ 3ଟା ଗଛରେ ବାବୁମାନେ ମା ମାନେ ପୁଅ ଝିଅ 5ଟି କାର୍ଯ୍ୟ ପାଇବ। ସାପ ଧରିବନି, ଗୁଣିଆ ହେବନି, ଗୁଣମନ୍ତ୍ର ଶିଖିବନି। ଏଇ ନିଜ 5ଟା କାର୍ଯ୍ୟ ପାଇବ। କି କାର୍ଯ୍ୟ ପାଇବ କାର୍ଯ୍ୟଟା କଣ ଆଉ ଗଛର ନାଁଟା ମୁଁ ଆପଣଙ୍କୁ ବତେଇଦେବି। ରହ ତୋର ନାଁଟି ହେଲା କୋଳଥିଆ ନାଗ। ତୋର ବସାକୁ ଯା ଆଉ ଯୋଡ଼ିଏ ନାଗ ମୋର ମା ଭଉଣୀ ପୁଅ ଝିଅ ମାନେ ଦେଖିବେ। ଯା ଯା ଏତେ ରାଘନା ବାବା ତୁ ଏତେ ରାଘନା ତୋର ବସାକୁ ଯା। ନାଗ ପୂଜାଟି ଶେଷ ହେଲେ ବାବା ତୋତେ ନେଇ କୋଉ ଜଙ୍ଗଲ ପାହାଡ ଦେଖି ଛାଡ଼ିଦେବି ଆଉ ଦେଖିବି ନାହିଁ ରଖିବି ନାହିଁ। ଏଇ ଗୋଟିଏ ସାପ ଦେଖ ୟାରି ନାଁଟି ହଉଛି ଗୋଟେ ଚମ୍ପା ନାଗ। ବର୍ତ୍ତମାନ ଆଖିରେ କାତି ଅଛି, ରଙ୍ଗଟି ଟିକେ ବେରଙ୍ଗିଆ ଦିଶୁଛି। କାତିଟା ଛାଡ଼ିଲେ ୟା ରଙ୍ଗଟି ବାବୁ ସଫା ଦିଶିବ ହଳଦୀ ବର୍ଣ୍ଣ। ୟାର ନାଁଟି ହଉଛି ଗୋଟିଏ ଚମ୍ପା ନାଗ ସାପ। ତୋହର ଦୁଷ୍ଟ ପାଟି ଦିଏ ଟିକେ ଦେଖାଇବୁ ବାବା। ଆଜି କଥାରେ କହିଛି ଦୁଷ୍ଟ ସଙ୍ଗେ କଲେ ବାତ ନିଶ୍ଚୟ ଘଟେ। ମଣିଷର ଗୋଟିଏ ସର୍ବନାଶ। ନିଜ ସର୍ବାଙ୍ଗ ଦେହରେ ପିନ୍ଧିବ। ଗଛ 3ଟି 5ଟା କାର୍ଯ୍ୟ ବୋଲି ପ୍ରଥମ କାର୍ଯ୍ୟ ପାଇବେ ମୋର ଯୁବକ ବାବୁମାନେ। ଆପଣମାନେ ଯିବା ଆସିବା କାମ କାର୍ଯ୍ୟ ଜାତିନୀତି ଡର ଚମକ ସ୍ୱପ୍ନ ଭୟ ଆଦି ସ୍ୱପ୍ନରେ ଗୋଟିଏ ଧାତୁରଷ୍ଟ ମନରେ ଚିନ୍ତା କାର୍ଯ୍ୟରେ ବିଫଳ ଭୟ ଭ୍ରାନ୍ତି ଜାଗାରେ ଯଦି ଜଙ୍ଗଲ ପାହାଡ ବିଲବାଡି ବଣବୁଦା ଜାଗାରେ ଏକୁଟିଆ ଅଜାଣତରେ ଅସାବଧାନୀରେ ଚାଲି ଆସିବ ସେଇ ଗଛ 3ଟା ଯଦି ଆପଣଙ୍କ ପାଖରେ ଅଛି ଏଇ ଆପଣଙ୍କର ଲାଖେ ଟଙ୍କାର ଜୀବିତ ବଞ୍ଚେ ଏ ଜୀବନର ମୁକ୍ତି ରକ୍ଷା ଆଜ୍ଞାମାନେ ମନେ ରଖ। ପ୍ରଥମ ଗୋଟିଏ କାମ ପାଇବ ଆଉ ଯୋଡ଼ିଏ କାମ ପାଇବେ। ଆପଣଙ୍କ ଘରେ ଗୋଟେ ଛୋଟ ପିଲା ଅଛି। ଛୁଆ ଜନ୍ମ ବେଳେ ଗୋଡ଼ ଛନ୍ଦେ ମାର ପୋଷେ କ୍ଷୀର ଖାଇଲେ ବାନ୍ତି କରେ
ଅନାସୀ ଭୂମିକା ପିହୁଳା ଡାହାଣୀ ଦୃଷ୍ଟି ହଉଛି ଦାନ୍ତ ଖାଉଛି ସ୍ୱପ୍ନ ହଉଛି ବାଉଳି ହଉଛି ହାଉଳି ଖାଉଛି ପିଲାଙ୍କ ବେକଟି ଅଣ୍ଟାରେ ପିନ୍ଧେଇ ଯୋଡ଼ିଏ କାମ ପାଇବ ତିନିରେ ମା ଭଉଣୀ ଝିଅମାନେ କାଳ ସାପ ଆଉ ଦେବତା ନଈ ବଢି ଭୂତ ମୋଲାମାଙ୍କର ଜୋଟିଆ ବାବାଜୀ